ଉପଦ୍ରବରେ ଅତିଷ୍ଠ ଗ୍ରାମବାସୀ ପୁଣି ରାସ୍ତା ଅବରୋଧ କରିବା ସହ ବନ ବିଭାଗ ଅଧିକାରୀଙ୍କୁ ଅଟକ ରଖିଲେ। ହାତୀ ଘଉଡ଼ାଇବାରେ ବନ ବିଭାଗର ଅପାରଗତାକୁ ଦାୟୀ କରି ଏପରି ଚରମ ପଦକ୍ଷେପ ନେଇଛନ୍ତି ବଣାଇ ଉପଖଣ୍ଡର ଜକେଇକେଲା ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ଜକେଇକେଲା ଗ୍ରାମରେ ଦୁଇଟି ଦନ୍ତା ହାତୀ ଗତ କିଛିଦିନ ହେଲା ଉପଦ୍ରବ ଚଳାଇ ଆସୁଛନ୍ତି। ରାତିରେ ଗାଁରେ ପଶି ଘର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି। ଦିନରେ ମଧ୍ୟ ଗାଁକୁ ପଶି ଆସୁଛନ୍ତି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମଙ୍ଗଳବାର ରାତିରେ ଜକେଇକେଲା ଗ୍ରାମର ରଙ୍ଗାମାଟିଆ ସାହିରେ ଦୁଇଟି ଦନ୍ତା ପଶି ବ୍ୟାପକ କ୍ଷୟକ୍ଷତି କରିବା ସହ ଘର ଭାଙ୍ଗି ଦେଇଛନ୍ତି। ଦୁଇ ଦିନ ତଳେ ଖାଦ୍ୟ ଅନୁସରଣରେ ହାତୀ ଗାଁରେ ପଶି ଘର ଭାଙ୍ଗି ଦେଇଥିଲେ। ଗତକାଲି ଗାଁ ଲୋକମାନେ ରାସ୍ତା ଅବରୋଧ କରିବା ସହ ବନ ବିଭାଗ ଅଧିକାରୀଙ୍କୁ ଅଟକ ରଖିଥିଲେ। ପୁଣି ଗତକାଲି ରାତିରେ ହାତୀ ପଶି ଘର ଭାଙ୍ଗିଥିବାରୁ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିବା ସହ ଫରେଷ୍ଟ ରେଞ୍ଜର ଏସ୍ପିଙ୍କୁ ଅଟକ ରଖିଛନ୍ତି। ଆମ୍ବୁଲାନ୍ସ ଓ ସ୍କୁଲ ଭ୍ୟାନ୍ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ଗାଡ଼ିକୁ ଛାଡ଼ି ଅନ୍ୟ ଯାନକୁ ଛାଡ଼ୁନାହାନ୍ତି। ବନ ବିଭାଗ ଯଥାଶୀଘ୍ର ଏହି ସମସ୍ୟାରୁ ସ୍ଥାୟୀ ପ୍ରତିକାର କରିବାକୁ ଦାବି ହୋଇଛି।